Thank you.
ଚରଣ
ବାହାରେ କୁ ଝାଡ଼ୁ ଭାବିଲି ଏ ଗନ୍ଧର ଯଦି ସୁଚା ତିଆରେ ଭାବ।
ଓ କହିଲ ସ୍ୱର୍ଗର ଦେବଶ୍ରୀ ନାରଦ ଆସିଛନ୍ତି। ସ୍ୱର୍ଗରୁ ଆମ ସିଂହଙ୍କର ଗୋଟେ ଏଡ଼ିକି ଗଲା ବାର୍ତ୍ତା ତ ସ୍ୱର୍ଗ ଗଲା ନାରଦାଘାତ ଗୋଟେ ଭେଟିଛି ଆଉ ସ୍ୱର୍ଗରୁ ଦେବଶ୍ରୀ ନାରଦ ଆସିଛନ୍ତି। ମତେ ଟିକେ ରାତିରେ କମ ଶୁଭେ। ହଁ ହଁ ଶୁଭିଲା ଶୁଭିଲା ଶୁଭିଲା। କଣ ହେଲା ସ୍ୱର୍ଗରୁ ନାରଦ ମହର୍ଷି ଆସିଛନ୍ତି? ଆଜ୍ଞା ମୁଁ ତ ଆପଣଙ୍କୁ ପ୍ରଣାମ କରିନି। ହଁ ହଉ ହେଇଟି ଦେବଶ୍ରୀ ପ୍ରଣାମ। ଯାଉ ତୁମ ରାଜାଙ୍କୁ ଜଣାଇ ଦିଅ ଯେ ସ୍ୱର୍ଗରୁ ଦେବଶ୍ରୀ ନାରଦ ଆସିଛନ୍ତି। ରାଜାଙ୍କୁ ଜଣାଇବି ଘର ଭଙ୍ଗା ଚାଉଟଲ ଆଇଛି କଣ ଗୋଟେ ବିପଦି ପଡ଼ିଲା ଆଉ। ହଉ ହଉ ଆପଣ ଟିକେ ଏଠି ଥୟ ଧରିକି ବସନ୍ତୁ। ଏଡ଼ିକି ଟାଲି ବସା ଦେଖୁନାହାନ୍ତି ମୋ ଗାଣ୍ଠି ଫାଣ୍ଠି ଭୁଲି ଖାଇଲେ। ଆପଣ ଟିକେ ଧଡ଼ା ଧଡ଼ି ହେଇକି ବସିବେ। ମୁଁ ଟିକେ ରାଜାଙ୍କୁ ଡାକି ଦେଉଛି। ଆସିଛନ୍ତି ତାହା ହିଁ ପ୍ରକାଶ କରନ୍ତୁ। ଦେବର୍ଷି କରେ କରେ କରେ
ଏବେ କହୁଛି ଶୁଣ ଆସିବାର କାରଣ ଶୁଣ ରେ ଦ୍ରୁପତି କଂସ ରେ ରାଜା କଂସ ରେ ଆସିଛି ତୋରି ପାଶରେ
ଶିକ୍ଷ